नमस्कार जय जगन्नाथ दर्शक बंधु शुभ सकाळ मु लिपुन आपण मानकु लिपुन ओडिया न्यूज चैनल को स्वागत। आज हेउछि 16 तारिख अगस्त मास रविवार। आज आमे आपण पई ओडिशा तथा देश विदेश रो 20 टी बछा बछा गुरुत्वपूर्ण खबर नै करि आसिछु। जेउ खबर गुडी को आपण माने जानिबा निहाती जरूरी, सेति पई भिडियोटी को शेष पर्यंत देखंतु। तेबे चलंतु संपूर्ण खबर ऊपर नजर पकाइबा। नवम और दशम पिला को मिलिबो मागणा पाठ्यपुस्तक। स्वाधीनता दिवस रे मुख्यमंत्री को बड़ घोषणा। 80तम स्वाधीनता दिवस रे ओडिसा रो मुख्यमंत्री मोहन माझी 10टी बड़ घोषणा करिसंती। ओसीएस परीक्षा 6 थर सुजोग सीमा हटिला। 42 वर्ष पर्यंत देई परिबे परीक्षा। नवम और दशम श्रेणी को मागणा बही और मध्याह्न भोजन मिलिबो। सेहिपरि नुआ मेडिकल कॉलेज निर्माण करा जिवो। ता सहित चाषी को वर्ष को 10,000 टंकार सहायता मिलिबो। 1 कोटी रु अधिक सुभद्रा हिताधिकारी शामिल हेबे। सेहिपरि 5 वर्ष रे 20 लाख नियुक्ति लक्ष्य रखा जाइछि। तेबे दर्शक बंधु चलंतु नजर पकेइबा परवर्ती खबर उपरे। भत्ता अपेक्षा रे थिबा हिताधिकारी को पई बड़ खबर। पेंडिंग आवेदन जांच पई कड़ा निर्देश। खूब शीघ्र मिलिबो भत्ता। योजना रे मध्ये हेबे शामिल। मधुबाबू पेंशन योजनार पेंडिंग आवेदन जांच पई कड़ा निर्देश होइछि। अगस्त 18 सुधा सरिबो 63,848 टी आवेदन रो जांच पई निर्देश। समस्त जिलापाल को मिशन मोड रे काम करिबाकू सचिवंग चिठी। वर्तमान सुधा राज्य रे 36,75,000 ऊर्ध्व हिताधिकारी एही योजना रे पेंशन पाउछंती। मात्र अगस्त 12 सुधा 63,848 टी ऑनलाइन आवेदन जांच न होई पड़ी रहिछि। एही आवेदन गुडी को मुख्यतः ब्लॉक स्तर रे बीएसएसओ एवं पौरांचल रे पेंडिंग रहिछि। तेबे दर्शक बंधु चलंतु नजर पकेइबा परवर्ती खबर उपरे। भुवनेश्वर रे पहुंचिला कोरोना। एही अंचल रु बाहरिले कोविड-19 पॉजिटिव। काया मेलाइलानी कोरोना भाइरस। पूर्वरु गंजाम जिल्ला रे किछि कोरोना आक्रांत चिन्हट होइथिले। एबे राजधानी भुवनेश्वर रे जने कोविड रोगी चिन्हट होइछंती। एहाकु नै राजधानीवासी मध्य रे छनका पसिछि। रिपोर्ट अनुसार बरमुंडा खंडगिरी अंचलर 50 वर्षीय व्यक्ति कोविड रे आक्रांत होई एक घरोई हॉस्पिटल रे चिकित्सित अछंती। स्वास्थ्य विभाग जने वरिष्ठ अधिकारी कहिसंती रोगी जनक अन्य रोग रे पीड़ित अछंती। तांकर देह असुस्थ हेबारु कोविड परीक्षा परे संक्रमित थिबा जणा पड़िथिला। से वर्तमान पांडेरा अंचलर एक घरोई हॉस्पिटल रे भर्ती होइछंती। तेबे दर्शक बंधु चलंतु नजर पकेइबा परवर्ती खबर उपरे। ट्रैफिक नियम उल्लंघन अभियोग रे 11,000 चालान सहित 28 टी गाड़ी जबत। राज्य रे अमानिया गाड़ी चालक विरोध रे पुणी थरे आरंभ होइछि चढ़ाऊ अभियान। गत 2 दिन मध्य विभिन्न मोटरयान आईन रो उल्लंघन अभियोग रे आंचलिक परिवहन अधिकारी पक्षरु गाड़ी चालक मानक विरोध रे प्राय 11,000 चालान करा जाइछि। सेहिपरि 28 टी गाड़ी को मध्य जबत करा जाइछि। चालान कटिथिबा गाड़ी चालक मानक मध्यरु सर्वाधिक हेलमेट पिंधि नथिबा उल्लंघनकारी माने रहिथिबा देखा दैछि। सड़क सुरक्षा को दृष्टि रखी गत 2 दिन धरी स्वतंत्र भावे विभिन्न स्थान मानक रे जोरदार जांच करा जाउछि। तेबे दर्शक बंधु चलंतु नजर पकेइबा परवर्ती खबर उपरे। इथानल जंत्रणा। गाड़ी स्टार्ट और माइलेज रे देखाउछि असुविधा। मासकरे फसिला 4,500 गाड़ी। देश रे प्रदूषण कमाइबा और पेट्रोल उपर निर्भरशीलता कमाइबा पई सरकार बड़ पदक्षेप ग्रहण करिसंती। एही पर्याय रे पेट्रोल रे 20% इथानल मिश्रण को व्यवहार करिया पई गाड़ी चालक को उत्साहित करा जाउछि। हेले एही E20 इथानल व्यवहार करिबा प्रक्रिया एबे चालक मानकु असुविधा रे पकाइछि। एबे गाड़ी चालक माने E20 इथानल को नै विभिन्न समस्या भोगुथिबार देखिबाकू मिलिछि। तेबे दर्शक बंधु चलंतु नजर पकेइबा परवर्ती खबर उपरे। भीषण वर्षा संभावना नै आगामी 7 दिन राज्यर केतेक जिला को चेतावनी जारी। आगामी 24 घंटा पई 15 जिला को येलो वार्निंग जारी। भीषण वर्षा संभावना नै आगामी 7 दिन अर्थात 16 तारिख सकाळ ठारू आसंदा 23 तारिख सकाळ पर्यंत राज्यर केतेक जिला को चेतावनी जारी करिछि पाणीपाग विभाग। येलो वार्निंग जारी होइतिबा जिला गुडी को हेला केन्दुझर, मयूरभंज, बालेश्वर, भद्रक, जाजपुर, कटक, केन्द्रापड़ा, जगतसिंहपुर, खोर्धा, पुरी, ढेंकानाल, अनुगुल, देवगढ़, सुंदरगढ़ और झारसुगुड़ा जिला। 17 तारिख सकाळ पर्यंत भीषणरु अति भीषण वर्षा नै 3 जिला मयूरभंज, केन्दुझर, बालेश्वर को ऑरेंज वार्निंग जारी होइतिबा बेले 11 जिला को येलो वार्निंग जारी होइछि। तेबे दर्शक बंधु चलंतु नजर पकेइबा परवर्ती खबर उपरे। एग्रीस्टेक आईडी को नै बड़ स्पष्टीकरण। चाषी को मिलिबो टोकन। समस्त पंजीकृत चाषी को टोकन मिलिबो एनै सूचना दैछंती जोगान मंत्री कृष्णचंद्र पात्र। पंजीकरण रे एग्रीस्टेक आईडी रो कोनोसी संपर्क नाही। चाषी को हैरान करिबा को चाहुनांती सरकार बोली मंत्री कहिसंती। समस्त चाषी को धान किना जिवो। एग्रीस्टेक आईडी बाध्यतामूलक नुहे। एग्रीस्टेक आईडी चाषी को परिचय हेबो। आईडी द्वारा विभिन्न सरकारी योजनार लाभ नै पारिबे चाषी बोली कहिसंती खाद्य जोगान और खाउटी कल्याण मंत्री कृष्णचंद्र पात्र। संबलपुर रे आयोजित 80तम स्वाधीनता दिवस अवसर रे मुख्य अतिथि भाव जोग देई एग्रीस्टेक को नै एमिति प्रतिक्रिया दैछंती जोगान मंत्री। तेबे दर्शक बंधु चलंतु नजर पकेइबा परवर्ती खबर उपरे। सुभद्रा सह मधुबाबू पेंशन योजना रे मिलिबो अधिक लाभ। स्वाधीनता दिवस रे मुख्यमंत्री बड़ घोषणा। 80तम स्वाधीनता दिवस रे ओडिशार मुख्यमंत्री मोहन माझी 5टी बड़ घोषणा करिसंती। एही घोषणा मध्य रे शामिल अछि सुभद्रा योजना ठु नै मधुबाबू पेंशन योजना। तेबे आसंतु एही घोषणा उपरे नजर पकेइबा। 1 कोटी रु अधिक सुभद्रा हिताधिकारी शामिल करिबा को नै सरकारक बड़ घोषणा। एही स्कीम रे ओडिशा सरकारक तरफरु राज्यर महिला को 5 वर्ष रे 50,000 टंका मिलिबो। सेही परि मधुबाबू पेंशन योजना रे आगामी दिन रे आउ 7 लाख हिताधिकारी शामिल हेबे। एनै प्रक्रिया आरंभ करिसंती सरकार। तेबे दर्शक बंधु चलंतु नजर पकेइबा परवर्ती खबर
उपरे युवपीढ़ी ପାଇଁ ମଧ୍ୟ ଏକ ବଡ଼ ଘୋଷଣା ଫ୍ରି ଅନଲାଇନ କୋଚିଂ ସହ 1 କୋଟି ଯୁବବର୍ଗଙ୍କୁ ଏହି ଟ୍ରେନିଂ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲା ପ୍ରାଚୀରରୁ ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବପୀଢ଼ିଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବିକଶିତ ଭାରତର ସବୁଠାରୁ ବଡ଼ ଶକ୍ତି ଏବଂ ସର୍ବୋଚ୍ଚ ପ୍ରାଥମିକତା ବୋଲି ଅଭିହିତ କରିଛନ୍ତି। ଶିକ୍ଷା ପ୍ରଯୁକ୍ତିବିଦ୍ୟା କ୍ରୀଡ଼ା ଏବଂ କୌଶଳ ବିକାଶ କ୍ଷେତ୍ରରେ ଯୁବପୀଢ଼ିଙ୍କ ପାଇଁ ସରକାର ଏକାଧିକ ସ୍ୱତନ୍ତ୍ର ପଦକ୍ଷେପ ଏବଂ ବଡ଼ ଘୋଷଣା କରିଛନ୍ତି। ଦେଶରେ କୋଚିଂ କ୍ଷେତ୍ରରେ ବୃଦ୍ଧି ପାଉଥିବା ପ୍ରତିଯୋଗିତା ଏବଂ ପ୍ରତ୍ୟେକ ପରିବାରର ଚିନ୍ତାକୁ ଦୂର କରିବା ପାଇଁ ସରକାର ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ବ୍ୟାପକ ମାଗଣା ଅନଲାଇନ କୋଚିଂ ନେଟୱର୍କ ଛିଡ଼ା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ସଶକ୍ତ ହେବ ପାଣିପାଗ ପୂର୍ବାନୁମାନ ବ୍ୟବସ୍ଥା। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଓ ପାଣିପାଗ ସୂଚନା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା ଅନୁଯାୟୀ ଓଡ଼ିଶାରେ ବର୍ତ୍ତମାନ 2ଟି ଡପ୍ଲର ରାଡାର କାର୍ଯ୍ୟ କରୁଥିବା ବେଳେ ଆଗାମୀ ଦିନରେ ଆଉ 3ଟି ନୂତନ ଡପ୍ଲର ରାଡାର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହି ଅତ୍ୟାଧୁନିକ ବ୍ୟବସ୍ଥା ଦ୍ୱାରା ପାଣିପାଗର ପୂର୍ବାନୁମାନ କରିବା ପ୍ରକ୍ରିୟା ଅଧିକ ସହଜ ହେବ। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ଏକ ଡପ୍ଲର ରାଡାର ପ୍ରତିଷ୍ଠା କାର୍ଯ୍ୟ ଜାରି ରହିଛି, ଯାହା ଆଗାମୀ କିଛି ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସହରାଞ୍ଚଳ ବନ୍ୟା ପାଇଁ ପୂର୍ବ ସରକାର ଦାୟୀ, ନବୀନଙ୍କୁ ମନ୍ତ୍ରୀଙ୍କ କଡ଼ା କଟାକ୍ଷ। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପୂର୍ବତନ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସହରାଞ୍ଚଳରେ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତି ପାଇଁ ସେ ପୂର୍ବ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଦୀର୍ଘ ବର୍ଷର ଶାସନ କାଳ ମଧ୍ୟରେ ତତ୍କାଳୀନ ସରକାର ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବାରେ ବିଫଳ ହୋଇଥିଲେ। ରାଜ୍ୟରେ ଅଧିକ ବର୍ଷା ହେଲେ ସେଥିପାଇଁ ବର୍ତ୍ତମାନର ସରକାର କେମିତି ଦାୟୀ ହେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ସେ ତୀବ୍ର କଟାକ୍ଷ କରିଛନ୍ତି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜନଗଣନାରେ ଜାତିଠାରୁ କୋଭିଡ ଟିକା ଯାଏଁ 40ଟି ପ୍ରଶ୍ନର ହେବ ତଥ୍ୟ ସଂଗ୍ରହ। ଜନଗଣନା 2027ରେ ଦେଶବାସୀଙ୍କ ସାମାଜିକ ଆର୍ଥିକ ଓ ଜନସାଂଖ୍ୟିକ ଚିତ୍ରକୁ ଅଧିକ ବ୍ୟାପକ ଭାବରେ ରେକର୍ଡ କରାଯିବ। କେନ୍ଦ୍ର ସରକାର ଜନଗଣନାର ଜନସଂଖ୍ୟା ଗଣନା ପର୍ଯ୍ୟାୟ ପାଇଁ 40ଟି ପ୍ରଶ୍ନ ସମ୍ବଳିତ ପ୍ରଶ୍ନାବଳୀ ଅଧିସୂଚିତ କରିଛନ୍ତି। ଏଥିରେ ପ୍ରଥମ ଥର ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜାତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ଏହାସହ କୋଭିଡ-19 ଟିକା କେଉଁଠାରେ ନିଆଯାଇଥିଲା ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ରହିଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିନା ସିଧାସଳଖ ସାଟେଲାଇଟରୁ ମିଳିବ ନେଟୱର୍କ। D2D ସର୍ଭିସର 30 ଦିନିଆ ଫ୍ରି ଟ୍ରାଏଲ ଆରମ୍ଭ। ଦୂରସଞ୍ଚାର ଦୁନିଆରେ ଏକ ବଡ଼ ପରିବର୍ତ୍ତନ ଆଣି ଏୟାରଟେଲ ଏବଂ ଷ୍ଟାରଲିଙ୍କ ମିଳିତ ଭାବରେ ଡାଇରେକ୍ଟ ଟୁ ମୋବାଇଲ ସାଟେଲାଇଟ କନେକ୍ଟିଭିଟି ସର୍ଭିସ ଆରମ୍ଭ କରିଛନ୍ତି। ଏହି ସେବାର ପ୍ରଥମ ପର୍ଯ୍ୟାୟରେ ଆଫ୍ରିକାରେ 30 ଦିନର ମାଗଣା ଟ୍ରାଏଲ କରାଯାଉଛି। ଏୟାରଟେଲ ଆଫ୍ରିକା ପକ୍ଷରୁ ଏହି ଦମଦାର ସେବାର ଶୁଭାରମ୍ଭ ଡେମୋକ୍ରାଟିକ ରିପବ୍ଲିକ ଅଫ୍ କଙ୍ଗୋରେ କରାଯାଇଛି। ଏହି ମାଗଣା ଟ୍ରାଏଲ ଜରିଆରେ ଗ୍ରାହକମାନେ ବିନା କୌଣସି ଅତିରିକ୍ତ ଉପକରଣରେ ସିଧାସଳଖ ସାଟେଲାଇଟ ମାଧ୍ୟମରେ ନେଟୱର୍କ ସୁବିଧା ପାଇପାରିବେ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଡଭାନ୍ସ ହେଲା ରେଲୱେ ସୁରକ୍ଷା। ଆରପିଏଫ୍ ଡଗ୍ ସ୍କ୍ୱାଡ ଦେହରେ ଲାଗିଲା ଗୋପ୍ରୋ କ୍ୟାମେରା। ତାଲିମପ୍ରାପ୍ତ କୁକୁରଙ୍କ ଦେହରେ ଲାଗିଲା ବଡି କ୍ୟାମେରା। ରେଳବାଇ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତ ଥିବା ଆରପିଏଫ୍ କୁକୁର ବ୍ୟବହାର କରିବେ ବଡି କ୍ୟାମେରା। ଦେହରେ ପ୍ରଥମ ଥର ପାଇଁ ଲାଗିଲା ଗୋପ୍ରୋ କ୍ୟାମେରା। ଇନଭେଷ୍ଟିଗେସନ ଏବଂ ଡିଟେକ୍ସନ ପାଇଁ କାର୍ଯ୍ୟକାରୀ ହେବ ବଡି କ୍ୟାମେରା। ରେଲୱେ ପ୍ଲାଟଫର୍ମର ବିଭିନ୍ନ ଅପହଞ୍ଚ ଓ ଅନ୍ଧାରିଆ ଜାଗା ମଧ୍ୟରେ ଯାଞ୍ଚ କରିବାରେ ସହାୟତା ହେବ ଏହି ଗୋପ୍ରୋ କ୍ୟାମେରା। ପ୍ରଥମ କରି ଖୋର୍ଦ୍ଧା ଡିଭିଜନ ପାଇଁ 5ଟି ତାଲିମପ୍ରାପ୍ତ କୁକୁରଙ୍କ ଦେହରେ ଏହି ହାଇ ରିଜୋଲ୍ୟୁସନ କ୍ୟାମେରା ଲଗାଯାଇଥିବା ବେଳେ ଆଗକୁ ସବୁ ଡିଭିଜନରେ ବ୍ୟବହାର କରାଯିବ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢିଲା ସୁନା ଦର, କମିଲା ରୂପାର ଦାମ, ଜାଣନ୍ତୁ ଆଜିର ମୂଲ୍ୟ। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,55,130 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,42,200 ଟଙ୍କା ଛୁଇଁଛି, ଯାହାକି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,55,130 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,42,200 ଟଙ୍କାକୁ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନବମ ଓ ଦଶମ ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 80ତମ ସ୍ୱାଧୀନତା ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 10ଟି ବଡ଼ ଘୋଷଣା କରିଛନ୍ତି। ଓସିଏସ୍ ପରୀକ୍ଷାରୁ 6 ଥର ସୁଯୋଗ ସୀମା ହଟିଲା। 42 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ ପରୀକ୍ଷା। ନବମ ଓ ଦଶମ ଶ୍ରେଣୀକୁ ମାଗଣା ବହି ଓ ମଧ୍ୟାହ୍ନ ଭୋଜନ ମିଳିବ। ସେହିପରି ନୂଆ ମେଡିକାଲ କଲେଜ ନିର୍ମାଣ କରାଯିବ। ତା ସହିତ ଚାଷୀଙ୍କୁ ବର୍ଷକୁ 10,000 ଟଙ୍କାର ସହାୟତା ମିଳିବ। 1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀ ସାମିଲ ହେବେ। ସେହିପରି 5 ବର୍ଷରେ 20 ଲକ୍ଷ ନିଯୁକ୍ତି ଲକ୍ଷ୍ୟ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ପେଣ୍ଡିଂ ଆବେଦନ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ। ଖୁବ୍ ଶୀଘ୍ର ମିଳିବ ଭତ୍ତା। ଯୋଜନାରେ ମଧ୍ୟ ହେବେ ସାମିଲ। ମଧୁବାବୁ ପେନସନ ଯୋଜନାର ପେଣ୍ଡିଂ ଆବେଦନ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ ହୋଇଛି। ଅଗଷ୍ଟ 18 ସୁଦ୍ଧା ସରିବ 63,848ଟି ଆବେଦନର ଯାଞ୍ଚ ପାଇଁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳଙ୍କୁ ମିଶନ ମୋଡରେ କାମ କରିବାକୁ
ସଚିବଙ୍କ ଚିଠି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 36,75,000 ଊର୍ଦ୍ଧ୍ୱ ହିତାଧିକାରୀ ଏହି ଯୋଜନାରେ ପେନସନ ପାଉଛନ୍ତି। ମାତ୍ର ଅଗଷ୍ଟ 12 ସୁଦ୍ଧା 63,848ଟି ଅନଲାଇନ ଆବେଦନ ଯାଞ୍ଚ ନ ହୋଇ ପଡ଼ି ରହିଛି। ଏହି ଆବେଦନଗୁଡ଼ିକ ମୁଖ୍ୟତଃ ବ୍ଲକ ସ୍ତରରେ BSSO ଏବଂ ପୌରାଞ୍ଚଳରେ ପେଣ୍ଡିଂ ରହିଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱରରେ ପହଞ୍ଚିଲା କରୋନା। ଏହି ଅଞ୍ଚଳରୁ ବାହାରିଲେ କୋଭିଡ-19 ପଜିଟିଭ। କାୟା ମେଲାଇଲାଣି କରୋନା ଭାଇରସ। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ କିଛି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ରାଜଧାନୀ ଭୁବନେଶ୍ୱରରେ ଜଣେ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଛନକା ପଶିଛି। ରିପୋର୍ଟ ଅନୁସାରେ ବରମୁଣ୍ଡା ଖଣ୍ଡଗିରି ଅଞ୍ଚଳର 50 ବର୍ଷୀୟ ବ୍ୟକ୍ତି କୋଭିଡରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ରୋଗୀ ଜଣକ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଦେହ ଅସୁସ୍ଥ ହେବାରୁ କୋଭିଡ ପରୀକ୍ଷା ପରେ ସଂକ୍ରମିତ ଥିବା ଜଣାପଡ଼ିଥିଲା। ସେ ବର୍ତ୍ତମାନ ପାଣ୍ଡେରା ଅଞ୍ଚଳର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗରେ 11,000 ଚାଲାଣ ସହିତ 28ଟି ଗାଡ଼ି ଜବତ। ରାଜ୍ୟରେ ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ ପୁଣି ଥରେ ଆରମ୍ଭ ହୋଇଛି ଚଢ଼ାଉ ଅଭିଯାନ। ଗତ 2 ଦିନ ମଧ୍ୟରେ ବିଭିନ୍ନ ମୋଟରଯାନ ଆଇନର ଉଲ୍ଲଂଘନ ଅଭିଯୋଗରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପକ୍ଷରୁ ଗାଡ଼ି ଚାଳକମାନଙ୍କ ବିରୋଧରେ ପ୍ରାୟ 11,000 ଚାଲାଣ କରାଯାଇଛି। ସେହିପରି 28ଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଚାଲାଣ କଟିଥିବା ଗାଡ଼ି ଚାଳକମାନଙ୍କ ମଧ୍ୟରୁ ସର୍ବାଧିକ ହେଲମେଟ ପିନ୍ଧିନଥିବା ଉଲ୍ଲଂଘନକାରୀମାନେ ରହିଥିବା ଦେଖାଦେଇଛି। ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗତ 2 ଦିନ ଧରି ସ୍ୱତନ୍ତ୍ର ଭାବେ ବିଭିନ୍ନ ସ୍ଥାନମାନଙ୍କରେ ଜୋରଦାର ଯାଞ୍ଚ କରାଯାଉଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇଥାନଲ ଯନ୍ତ୍ରଣା, ଗାଡ଼ି ଷ୍ଟାର୍ଟ ଓ ମାଇଲେଜରେ ଦେଖାଉଛି ଅସୁବିଧା। ମାସକରେ ଫସିଲା 4,500 ଗାଡ଼ି। ଦେଶରେ ପ୍ରଦୂଷଣ କମାଇବା ଓ ପେଟ୍ରୋଲ ଉପରେ ନିର୍ଭରଶୀଳତା କମାଇବା ପାଇଁ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପର୍ଯ୍ୟାୟରେ ପେଟ୍ରୋଲରେ 20% ଇଥାନଲ ମିଶ୍ରଣକୁ ବ୍ୟବହାର କରିବା ପାଇଁ ଗାଡ଼ି ଚାଳକଙ୍କୁ ଉତ୍ସାହିତ କରାଯାଉଛି। ହେଲେ ଏହି E20 ଇଥାନଲ ବ୍ୟବହାର କରିବା ପ୍ରକ୍ରିୟା ଏବେ ଚାଳକମାନଙ୍କୁ ଅସୁବିଧାରେ ପକାଇଛି। ଏବେ ଗାଡ଼ି ଚାଳକମାନେ E20 ଇଥାନଲକୁ ନେଇ ବିଭିନ୍ନ ସମସ୍ୟା ଭୋଗୁଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୀଷଣ ବର୍ଷା ସମ୍ଭାବନା ନେଇ ଆଗାମୀ 7 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି। ଆଗାମୀ 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୀଷଣ ବର୍ଷା ସମ୍ଭାବନା ନେଇ ଆଗାମୀ 7 ଦିନ ଅର୍ଥାତ୍ 16 ତାରିଖ ସକାଳଠାରୁ ଆସନ୍ତା 23 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା। 17 ତାରିଖ ସକାଳ ପର୍ଯ୍ୟନ୍ତ ଭୀଷଣରୁ ଅତି ଭୀଷଣ ବର୍ଷା ନେଇ 3 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଗ୍ରିଷ୍ଟେକ୍ ଆଇଡିକୁ ନେଇ ବଡ଼ ସ୍ପଷ୍ଟୀକରଣ। ଚାଷୀଙ୍କୁ ମିଳିବ ଟୋକନ। ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଟୋକନ ମିଳିବ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଞ୍ଜୀକରଣରେ ଏଗ୍ରିଷ୍ଟେକ୍ ଆଇଡିର କୌଣସି ସମ୍ପର୍କ ନାହିଁ। ଚାଷୀଙ୍କୁ ହଇରାଣ କରିବାକୁ ଚାହୁଁନାହାନ୍ତି ସରକାର ବୋଲି ମନ୍ତ୍ରୀ କହିଛନ୍ତି। ସମସ୍ତ ଚାଷୀଙ୍କ ଧାନ କିଣାଯିବ। ଏଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ଏଗ୍ରିଷ୍ଟେକ୍ ଆଇଡି ଚାଷୀଙ୍କ ପରିଚୟ ହେବ। ଆଇଡି ଦ୍ୱାରା ବିଭିନ୍ନ ସରକାରୀ ଯୋଜନାର ଲାଭ ନେଇପାରିବେ ଚାଷୀ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମ୍ବଲପୁରରେ ଆୟୋଜିତ 80ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଗ୍ରିଷ୍ଟେକ୍କୁ ନେଇ ଏମିତି ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତ ଦର୍ଶକ ବନ୍ଧୁ ପ୍ରତ୍ୟେକ ଦିନ ଏପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କାହିଁକିନା ପ୍ରତ୍ୟେକ ଦିନ ଏପରି ବଛା ବଛା ଖବରଗୁଡ଼ିଏ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।